ବିଲେଇ ମଳରୁ ତିଆରି ଏହି ଗୋଟେ କପ୍ କଫିର ଦାମ 3000 ଟଙ୍କା, ଯାହାକୁ ପିଇଲେ କମୁଛି ଗ୍ୟାସ୍ ସମସ୍ୟା ଓ ବଢ଼ୁଛି ମାନସିକ ସୁସଂଯୋଗ ବା ଏକାଗ୍ରତା। ଏତେ ଟଙ୍କା ଗୋଟେ କପ୍କୁ ଥାଇ ମଧ୍ୟ ଲୋକେ ଲାଇନ୍ ଲଗାଇ ପିଉଛନ୍ତି ଏହି କଫିକୁ। ଭାରତରେ ଗୋଟେ କପ୍ କଫିର ଦାମ 50 ଟଙ୍କାରୁ ନେଇ 250 ଟଙ୍କା ଥିବାବେଳେ ଏହି କଫିର ଦାମ 3000 କାହିଁକି? ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟ। ଗୋଟେ ମାସ କଫି ପିଇବାରେ ଖର୍ଚ୍ଚ ହେଉଛି 90,000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଘଟଣାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଆଜିକାଲି ପ୍ରାୟ ସମସ୍ତେ ଚାହା ଠାରୁ କଫି ପିଇବା ପାଇଁ ବେଶୀ ପସନ୍ଦ କରୁଛନ୍ତି, କାହିଁକି ନା କଫି ମଣିଷକୁ ଚାହା ଠାରୁ ଅଧିକ ରିଫ୍ରେଶ ରଖେ। ଅଧିକରୁ ଅଧିକ ଯୁବପିଢ଼ି ସେଥିପାଇଁ କଫି ପସନ୍ଦ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଭାରତରେ ଗୋଟେ କପ୍ କଫିର ମୂଲ୍ୟ 50 ଟଙ୍କାରୁ ନେଇ 250 ଟଙ୍କା ପର୍ଯ୍ୟନ୍ତ ରହିଛି। କିନ୍ତୁ ଆମେ ଗୋଟେ ଏମିତି କଫି କପ୍ କଥା କହୁଛୁ, ଯାହାର ମୂଲ୍ୟ 3000 ଟଙ୍କାରୁ ବି ଅଧିକ। କପି ଲୁଅକ୍ ନାମକ ଏହି କଫି, ଯାହାକୁ ଭାରତର ସବୁଠାରୁ ଦାମୀ କଫି ବୋଲି କୁହାଯାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏ କଫି ଆସୁଛି କେଉଁଠୁ ଓ ଏହାର ଦାମ ଏତେ ଅଧିକ କ'ଣ ପାଇଁ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏସିଆ ମହାଦେଶରେ ଏକ ପାମ୍ ସିଭେଟ୍ ନାମକ ଏକ ବିଲେଇ ଅଛି, ଯାହାକୁ ପ୍ରଥମେ କଫି ବିନ୍ସ ଖାଇବାକୁ ଦିଆଯାଏ, ଯାହାକୁ ସେ ସମ୍ପୂର୍ଣ୍ଣ ହଜମ କରିପାରେ ନାହିଁ ଓ ମଳତ୍ୟାଗ କଲେ ଯେଉଁ ଖଦଡ଼ ଅଂଶ ବାହାରେ, ତାକୁ ପରିଷ୍କାର କରି କପି ଲୁଅକ୍ ନାମକ ଏକ କଫି ତିଆରି କରାଯାଏ, ଯାହାର ମୂଲ୍ୟ କପ୍ ପିଛା 3000 ଟଙ୍କାରୁ ବି ଅଧିକ। ଏତେ ଟଙ୍କା ଥାଇ ମଧ୍ୟ ଆଜିର ଯୁବପିଢ଼ି ଲାଇନ୍ ଲଗାଇ ପିଉଛନ୍ତି ଏହି କଫି, କାରଣ ଏହି କଫିରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ, ଯଥା ହଜମ ଶକ୍ତି ବଢ଼ାଇବା, ଗ୍ୟାସ୍ ସମସ୍ୟାରୁ ରକ୍ଷା କରିବା ସହିତ ମଣିଷଙ୍କୁ ରିଫ୍ରେଶ ରଖିବା ସହିତ ଏକାଗ୍ରତା ବଢ଼ାଇବା ଭଳି ବିଭିନ୍ନ ପ୍ରକାର ଉପକାରିତା ଶରୀର ଉପରେ ପଡ଼ିଥାଏ। ଯଦିଓ ବୈଜ୍ଞାନିକ ଦୃଷ୍ଟିକୋଣରୁ ତାହା ପ୍ରମାଣିତ ହୋଇନାହିଁ, ତଥାପି ଲୋକମତ ଅନୁସାରେ ଏହା ଗବେଷଣା କରି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, କମିଂ ଟାଇମ୍ସ।